ହାଏ ପିଲାମାନେ, ସବୁ କେମିତି ଅଛ? ଗତ ଥର ଆମେ ବର୍ଷା କବିତାଟା ସବୁ ପଢ଼ି ଦେଇଥିଲେ, ଯେଉଁଟାକି କବି ଜଗନ୍ନାଥ ଦାସ ଲେଖିଛନ୍ତି। ଅବିକା ଆମେ ୟାର ପ୍ରଶ୍ନ ଉତ୍ତର କରିବା ଆଉ ଆମେ ଶିଖିବା। ବର୍ଷା କବିତାରେ ଯାହା ବି ଆମେ ପଢ଼ିଥିଲେ, ସବୁ ପ୍ରଶ୍ନର ଉତ୍ତର ଆମେ ଏଥିରେ ଡିସ୍କସ୍ କରିବା। ହେଲା, ଚାଲ ଦେଖିବା। ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର କୁହ। ହଁ, ବର୍ଷରେ କେତୋଟି ଋତୁ ଆସେ? ପିଲେ କୁହ, ଆମ ବର୍ଷରେ କେତୋଟି ଋତୁ ଆସେ? ବର୍ଷରେ ଆମର 6ଟି ଋତୁ ଆସେ। ହେଲା, ଏବେ ଦେଖିବା ଆମେ ଖ ନମ୍ବର। ଗ୍ରୀଷ୍ମ ଋତୁ ପରେ କେଉଁ ଋତୁ ଆସେ? କେଉଁ ଋତୁ ଆସେ ରେ ପିଲେ? ଚାଲ ବୁଝିବା। ଗ୍ରୀଷ୍ମ ଋତୁ ପରେ ଆମର ବର୍ଷା ଋତୁ ଆସେ। ଏବେ ଦେଖିବା ଗ ନମ୍ବର। ମେଘମାନେ କେଉଁଠି ମିଳିତ ହୁଅନ୍ତି? କେଉଁଠି ମିଳିତ ହୁଅନ୍ତି? ମେଘମାନେ ଆକାଶରେ ବା ଶୂନ୍ୟ ପଥରେ ମିଳିତ ହୁଅନ୍ତି। ଏବେ ଦେଖିବା ଘ ନମ୍ବର। ପୃଥିବୀ ସୂର୍ଯ୍ୟଙ୍କ ଉତ୍ତାପରେ କେତେ ମାସ ଉତ୍ତପ୍ତ ଥିଲା? କେତେ ମାସ ଉତ୍ତପ୍ତ ହେଇଥିଲା ରେ ପିଲେ? ପୃଥିବୀ ସୂର୍ଯ୍ୟଙ୍କ ଉତ୍ତାପରେ 8 ମାସ ଉତ୍ତପ୍ତ ଥିଲା। ହେଲା, ମୋ ନମ୍ବର। ଖଦ୍ୟୁତ କେତେବେଳେ ଉଡ଼ି ବୁଲେ? କେତେବେଳେ ଉଡ଼ି ବୁଲେ? ଉତ୍ତର, ଖଦ୍ୟୁତ ସନ୍ଧ୍ୟାବେଳେ ବା ରାତ୍ରିରେ ଉଡ଼ି ବୁଲେ। ହେଲା, ଏବେ ଆମେ ଦେଖିବା 2 ନମ୍ବର, ଯେଉଁଟାକି ଉତ୍ତର ଲେଖ। ହେଲା, ଆମର 2 ନମ୍ବର କ ନମ୍ବର ପ୍ରଶ୍ନ ହେଉଛି, ମେଘମାଳ କିପରି ଭାବରେ ଜଳବର୍ଷା କରୁଥିଲେ? ଉତ୍ତର, ମେଘମାନେ ଆକାଶରେ ବା ଶୂନ୍ୟ ପଥରେ ମିଳିତ ହୋଇ ଜଳବର୍ଷା କରୁଥିଲେ। ଏବେ ଆମେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଗର୍ଜନ୍ତି ଅବୁରିଣ ପାଣି, ଏଠାରେ କିଏ ଗର୍ଜିବା କଥା କୁହାଯାଇଛି? ଏଠାରେ ବେଙ୍ଗ ଗର୍ଜିବା କଥା କୁହାଯାଇଛି। ହେଲା, ଗ ନମ୍ବର ଦେଖିବା। ଏହି କବିତାରେ ରାଜା ବୋଲି କାହାକୁ କୁହାଯାଇଛି? ଏହି କବିତାରେ ରାଜା ବୋଲି ପୃଥିବୀକୁ କୁହାଯାଇଛି। ଏବେ ଦେଖିବା ଘ ନମ୍ବର। ବର୍ଷା ଋତୁକୁ ସକଳ ଋତୁଙ୍କର ସାର ବୋଲି କାହିଁକି କହିଛନ୍ତି କବି? କାହିଁକି କହିଛନ୍ତି ବର୍ଷା ଋତୁକୁ ସକଳ ଋତୁଙ୍କର ସାର ବୋଲି? ଚାଲ ଆମେ ବୁଝିବା। ବର୍ଷା ଋତୁରେ ପୃଥିବୀ ଶସ୍ୟ ସମ୍ପଦରେ ପୂର୍ଣ୍ଣ ହୋଇଯାଏ। ପ୍ରାଣୀ ଓ ଉଦ୍ଭିଦ ଜଗତର ଜଳ କଷ୍ଟ, ଖାଦ୍ୟ ଅଭାବରୁ ଦୂର ହୁଏ। ତେଣୁ କବି ବର୍ଷା ଋତୁକୁ ସକଳ ଋତୁଙ୍କର ସାର ବୋଲି କହିଛନ୍ତି। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ମୟୂର କାହାକୁ ଚାହିଁ ନୃତ୍ୟ କରେ? ମୟୂର ମେଘକୁ ଚାହିଁ ନୃତ୍ୟ କରେ। ଏହା ଥିଲା ଆଜିର ପ୍ରଶ୍ନ ଉତ୍ତର ପିଲେ। ଆଶା କରୁଛି ବୁଝିପାରୁଥିବ। ସବୁ ପ୍ରଶ୍ନ ଉତ୍ତର ପଢ଼ିଦେବ। ହେଲା, ରହିଲି। ନେକ୍ସଟ କ୍ଲାସ୍ରେ ପୁଣି ଥରେ ଆମେ ମିଶିବା। ଠିକ୍ ଅଛି, ରହିଲି ପିଲେ।